ଅପାରଗ ସରକାର ଓଡ଼ିଶାରେ ଚାଲିଛି, ଭାରତ ବର୍ଷରେ ଆହୁରି ଅପାରଗ, କାରଣ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ଭର୍ତ୍ତି ହେଇଛି, ବର୍ଷାରେ ଗଜା ହେଇଗଲାଣି, ଧାନ ହାତୀ ନଷ୍ଟ କରିଦେଲେଣି, ବହୁ ଜାଗାରେ ଧାନ ପୋଡ଼ିଗଲାଣି, ବହୁ ଜାଗାରେ ପଡ଼ି ରହିଛି ଧାନ। ଆମେ ଚିତ୍କାର କରୁଛୁ, କାଲି ସାତ ଥର ଆର୍ଜନ ହେଇଛି, ଆଜି ବି ହେଲା, ସରକାରଙ୍କ ନିଦ ଭାଙ୍ଗୁନି। ଭାରତ ସରକାର ନବା କଥା 60 ଲକ୍ଷ ମେଟ୍ରିକ ଟନ୍ ଧାନ, ସେ ନେଉନାହାନ୍ତି, କହୁଛନ୍ତି 10 ଲକ୍ଷ ମେଟ୍ରିକ ଟନ୍ କିଣିବୁ। 60 ଲକ୍ଷରୁ ଉର୍ଦ୍ଧ ଧାନ ଗାଁ ଗହଳିରେ ପଡ଼ି ରହିଛି, ଘରମାନଙ୍କରେ ପଡ଼ିଛି। ମୁଁ ଗୋଟେ ଚାଷୀ, ମୋ ଘରେ ଆରାରି 70-80 ବର୍ଷା ଧାନ ପଡ଼ି ରହିଛି, ମଣ୍ଡି ଭର୍ତ୍ତି, କେହି ଶୁଣିବାକୁ ନାହାନ୍ତି। ଯେଉଁ ଟୋକନ ଗୁଡ଼ା ଦିଆ ହେଇଥିଲା ସେଗୁଡ଼ା ରିଜେକ୍ଟ ହେଇଗଲାଣି, ନୂଆ ଟୋକନ ଦେବାର ପ୍ରସ୍ତାବ ନାହିଁ। 3 ଦିନ ହେଲାଣି ଆମ ଅବସ୍ଥା ଶୋଚନୀୟ ହେଲାଣି ବିଧାନସଭାରେ, ଯେ ସରକାର ନିଦ ଭାଙ୍ଗୁନି, ନା ଭାରତ ସରକାର ନା ଓଡ଼ିଶା ସରକାର। ଆମର ଡିମାଣ୍ଡ, ଆଗ ଧାନ କିଣ, ଧାନ ନିଅ, ଚାଷୀକି ବଞ୍ଚାଅ। 82 ଭାଗ ଚାଷୀ ହେଲେ ଆମ ଓଡ଼ିଶାରେ ଗରିବ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଆମେ ମଧ୍ୟବିତ୍ତ ଚାଷୀ, ଅବସ୍ଥା ଶୋଚନୀୟ। ସାର୍, ଯଦି ମନ୍ତ୍ରୀ ଗୃହରେ ଉତ୍ତର ରଖିଥାନ୍ତେ, ଆପଣମାନେ ତ ହୋହାଲ୍ଲା କରୁଥିଲେ, ଗୃହ ଚଳାଇ ଦେଉନାହାନ୍ତି। ମନ୍ତ୍ରୀ ଆଉ ଥରେ ଦେଇଥିଲେ ଉତ୍ତର, ଧାନ କିଣିଦେବୁ ଆମେ 7 ଦିନ ଭିତରେ, ଗୋଟେ ବସ୍ତା କିଣିପାରିଲେନି। ଆମେ ମନ୍ତ୍ରୀ ଉପରେ କ'ଣ ବିଶ୍ୱାସ ରଖିବୁ? ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଉନାହାନ୍ତି, 7 ଦିନ ଭିତରେ ସବୁ କିଣା ହେବ, କିଣିବା ଆରମ୍ଭ କରିଦେଉନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାଲି 7 ଥର ଅର୍ଜନ, ଆଜି ହେଲାଣି, ନିଜେ ଆସିକି ରିପ୍ଲାଏ ଦିଅନ୍ତୁ।